ಅಡುಗೆ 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 ಸ್ಟಾಪ್ ಅಲ್ಲ ಅಡುಗೆ ಸ್ಟಾಪ್ ಸ್ಟಾಪ್ ಹೌದು ಹಾಂ ಟಿಕೆ ಹಾಂ ಹಾಂ ହେଲା ସ୍ଟପ୍ ଅଛ ଏତିକି ସ୍ଟପ୍ କର କ'ଣ ଚୁଡ଼ି ପିନ୍ଧୁଛୁ? ଏ ହାତରେ ପିନ୍ଧି ପିନ୍ଧି ଆଖିରେ ଏଇଠି ଏଇଠି ସ୍ଟପ୍ କର ଏଇଠି ଦେଖେ ଦେଖେ ଏଇଠି ଏଇଠି ଟାଟା ଟାଟା କର ଟାଟା କରିଦେଲୁ। ଆବାଜ ଦେଇଦେଲୁ, ଗୋଟେ ଆବାଜ ଦେଇଦେଲୁ, ଆବାଜ ଦେଇଦେ। ହଁ ଆଉ ଗୋଟେ ଆବାଜ ଦେଇଦେଲୁ, ଆଉ ଆଉ ଗୋଟେ ଆବାଜ ଦେଇଦେ। ଟାଟା କରିଦେ, ଟାଟା କହିଦେ କହ ଟାଟା କହୁନୁ ଟାଟା ବଡ଼ ପାଟିରେ କହ ଟାଟା।